ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଅଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଅଛି, ଶାମ୍ବ ଦଶମୀ କେଉଁ ଦିନ ପଡ଼ୁଛି? ଶାମ୍ବ ଦଶମୀ, ଯାହାକୁ ଆମ ଉପକୂଳ ଅଞ୍ଚଳରେ ଗୋଟେ ବହୁତ ବଡ଼ ପର୍ବ। ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, କେଉଁ ଦିନ ପଡ଼ୁଛି, କେହି ଜାଣିପାରୁନାହାନ୍ତି। ବିଭିନ୍ନ ଲୋକ ମଧ୍ୟ ପଚାରୁଛନ୍ତି। ଆଜି ଶାମ୍ବ ଦଶମୀର ସଠିକ୍ ନିୟମଟା ଆଜି ମଧ୍ୟ ଆମେ ଜାଣିନେବା। ଆମର ଏଇ ଯେଉଁ ଶାମ୍ବ ଦଶମୀ ଆସୁଅଛି, ସେଇଟା ଆମର ପଡ଼ିବ 30 ତାରିଖ, ଏଇ ଯେଉଁ ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ ଆମମାନଙ୍କୁ ଶାମ୍ବ ଦଶମୀ ପାଳନ କରିବାର ମଧ୍ୟ ପାଳନ କରାଯିବ। କାହିଁକି ନା ଯେହେତୁ 30 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟର ସମୟ ରହିଛି 6ଟା ବାଜି 22 ମିନିଟ୍, ସେଇଭଳି ସେ ଦଶମୀ ତିଥି ରହିଛି ଦିନ 7ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ସୂର୍ଯ୍ୟ ଉଦୟ ବେଳକୁ ଆମର ଦଶମୀ ତିଥି ଅଛି, ସେଇ ଅନୁସାରେ ଆମ ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ଶାମ୍ବ ଦଶମୀ, ଯାହାକୁ ଆମେ କୁହେ ସୋମବାର ଦଶମୀ ବୋଲି କୁହେ, ସେଇ ଶାମ୍ବ ଦଶମୀ ଆମେ 30 ତାରିଖ ଦିନ ମଙ୍ଗଳବାର ଦିନ ପାଳନ କଲେ ଆମମାନଙ୍କର ନିଶ୍ଚୟ ମଧ୍ୟ ଉପକୃତ ହେବା। କାହିଁକି ନା ଯେହେତୁ ପାଞ୍ଜି ଲେଖିଦେଇଛି 30 ତାରିଖ, ଯେହେତୁ ସୂର୍ଯ୍ୟ ଉଦୟ ରହିଛି 6ଟା 22, ଦଶମୀ ରହିଛି 7ଟା 15 ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ବେଳକୁ ଆମର ଯେଉଁ ତିଥି ଅଛି, ଦଶମୀ ତିଥି, ସେଇ ତିଥି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ଶାମ୍ବ ଦଶମୀ 30 ତାରିଖ ମଙ୍ଗଳବାର ଦିନ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।